ତମେ ଯେମିତି ଚୋଟାରେ ପିଟିଲ। ଚୁପ୍ କର। ତମେ ଗୋଟାଏ ପାସେଞ୍ଜର ଟ୍ରେନ, ହଜାର ହଜାର ଯାତ୍ରୀ ଟିକେଟ କରି ପାସେଞ୍ଜର ଟ୍ରେନରେ ଚଢ଼ନ୍ତି। ଆଉ ଯେତେବେଳେ ଟିକେଟ ସରିଯାଏ ସେ ତାକୁ ଷ୍ଟେସନରେ ଉଠେଇ ଦିଏ। ହେଲେ ମନ ଦୁଃଖ ନାହିଁ ମ୍ୟାଡାମ, ଭାବିଥିଲି ପାସେଞ୍ଜର ଟ୍ରେନରେ ଘର କରିବି ବୋଲି। କଣ ପାସେଞ୍ଜର ଟ୍ରେନରେ ଘର କରାଯାଏ? ମୋର ଟିକେଟ ସରିଯାଇଛି, ଆଉ ମତେ ସେ ପାସେଞ୍ଜର ଟ୍ରେନରୁ ତଣ୍ଟିଆ ମାରି ବାହାର କରି ଦିଆଯାଇଛି। ପ୍ଲାଟଫର୍ମରେ ହଜାର ହଜାର ଯାତ୍ରୀଙ୍କର ଅପେକ୍ଷା, ଆଉ ସମସ୍ତଙ୍କ ହାତରେ ଗୋଟାଏ ଗୋଟାଏ ଟିକେଟ। ଏଇ ଟ୍ରେନଟା ଗୋଟେ ପାସେଞ୍ଜର ନେଇ ଆଗକୁ ଚାଲିବ କେମିତି? ଆରେ ତୁ ଏବେ ଶୁଣେ, ମୋ ଜୀବନର ଅନ୍ତିମ ସେସନକୁ ଖୋଜୁଛି ଭାଇ, ମୁକ୍ତି ଚାହୁଁଛି ମୁଁ। ସେଇଥିପାଇଁ ସନ୍ନ୍ୟାସୀ ଘରକୁ ଯାଇଥିଲି। ବାବାଙ୍କ ଠାରୁ ତମ ବିଷୟରେ ମୁଁ ସବୁ ଶୁଣିଲି। ତମେ ଭୁଲ ରାସ୍ତାରେ ପାଦ ଦେଇଛ, ସେଥିପାଇଁ ମୁଁ ତମକୁ ଫେରେଇ ନେବାକୁ ଆସିଛି। ଯେତେ ଶିକ୍ଷା ପାଇଛ ଆଙ୍ଗୁଠି ନେଇଯାଅ, ନେଇଯାଅ ଏଠୁ। ତାଙ୍କୁ ତ ଫେରେଇ ନେବି, ହେଲେ ତମେ କେବେ ଫେରିବ? ପରିବା ପରେ ତମକୁ ଫେରିବାକୁ ହବ ଦେବି। ଆରେ ଏମିତି ଭୁଲ ରାସ୍ତାରେ ଚାଲିଲେ କଣ ପାଇବ ତମେ? କଣ ମିଳିବ ତମକୁ? ଆରେ ଆସ, ଗୋଟେ ନୂଆ ସକାଳ ତମକୁ ସ୍ୱାଗତ କରୁଛି। ତମକୁ ତମ ନିଜ ଭାଙ୍ଗିବାକୁ ହବ। ଚେଇବ କିଛି ଯାଏ ଆସେ। ତମକୁ ତ ଜାଣିନ ଦେବି, ଯେତେବେଳେ ନିଦ ଭାଙ୍ଗେ ସେତେବେଳେ ହିଁ ସକାଳ ହୁଏ। ନିଶ୍ଚୟ ସକାଳେ ଆସିବ। ଆସ, ମୋ ହାତ ଧର। ତମକୁ ଏକିଟିମିଟି ଅନ୍ଧାରକୁ ମୁଁ ଆଲୋକୁ ନେଇଯିବି। ମୁଁ ଜାଣେ ଦେବି, ମୁଁ ଜାଣେ ତମକୁ ଆଜି ଏ ମିଠା ରାତିର ମୋହ ଏଠି ବାନ୍ଧି ରଖିଛି, କିନ୍ତୁ ଭବିଷ୍ୟତରେ ଏ ମିଠା ରାତିର ମୋହ ତମର ନିଶ୍ଚୟ ତୁଟିଯିବ। ଆଉ ସେଦିନ ତମର କିଏ ମନେ ପଡୁ କି ନ ପଡୁ, ଏ ସନ୍ନ୍ୟାସୀ ତମର ନିଶ୍ଚୟ ମନେ ପଡିବ। ଆଉ ମୁଁ ବି ଅପେକ୍ଷା କରିଛି, ମୁଁ ତମର କୋଉଦିନ ମନେ ପଡୁଛି। ଆସ ଭାଇ, ତମକୁ ଆଉ କି ଅପେକ୍ଷା କରିଛି।